ଦର୍ଶକ ବନ୍ଧୁ, ମୁଁ ପୁରୁଷ ଚାରି ଜାତିର କହିଥିଲି। ଆର ଭିଡ଼ିଓରେ ଶଶକ ଜାତୀୟ ପୁରୁଷର ଲକ୍ଷଣ ବିଷୟରେ କହିଥିଲି। ଏବେ ମୃଗ ଜାତୀୟ ପୁରୁଷର ଲକ୍ଷଣ ବିଷୟରେ କହିବି, ମନ ଦେଇକି ଶୁଣନ୍ତୁ। ମୃଗ ଜାତୀୟ ପୁରୁଷ ଦୀର୍ଘକାୟ ହେଇଥାଏ, ବଳବାନ ହେଇଥାଏ ଏବଂ ଏମାନଙ୍କ ଶରୀର କୋମଳ ହେଇଥାଏ। ଏମାନେ ମୁଖ ସର୍ବଦା ହସ ହସ ପୂର୍ଣ୍ଣ ହେଇଥାଏ ଏବଂ ଏମାନେ ନୃତ୍ୟ ଗୀତ ପ୍ରିୟ ମଧ୍ୟ ହେଇଥାନ୍ତି ବା ସଙ୍ଗୀତ ପ୍ରିୟ ହେଇଥାନ୍ତି। ଏହି ମୃଗ ଜାତୀୟ ପୁରୁଷର ଦୃଷ୍ଟି ମୃଗ ଦୃଷ୍ଟି ପରି ଚଞ୍ଚଳ ହେଇଥାଏ। ଏମାନେ ବହୁ ଭୋଜନ କରନ୍ତି, ଗୁରୁ ଓ ଦେବତାଙ୍କ ଠାରେ ନିରନ୍ତର ଭକ୍ତି ରଖିଥାନ୍ତି। ଯେଉଁଠାରେ କୃଷ୍ଣ କଥା ଅର୍ଥାତ୍ ଧର୍ମ କଥା ଆଲୋଚନା ହେଉଥାଏ ବା ଧର୍ମ ବିଷୟରେ ଚର୍ଚ୍ଚା ହେଉଥାଏ, ଏହି ମୃଗ ଜାତୀୟ ପୁରୁଷ ହଠାତ୍ ସେଠାକୁ ଯାଆନ୍ତି ଏବଂ ଶୁଣନ୍ତି। ଯେତେ ହେଲେ ନିଜ ଘରକୁ ଯେତେବେଳେ ଅତିଥିମାନେ ଆସନ୍ତି, ସେତେବେଳେ ସେ ଶ୍ରଦ୍ଧାର ସହିତ ଯତ୍ନପୂର୍ବକ ସତ୍କାର କରିଥାନ୍ତି। ମୃଗ ଜାତୀୟ ପୁରୁଷର ସମସ୍ତ ଲକ୍ଷଣ କହିଲି। ଦର୍ଶକ ବନ୍ଧୁ, ଯଦି ଟିପ୍ସଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ନୂତନ ହେଇଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ମୁଁ ପର ଭିଡ଼ିଓରେ ବୃଷ ଜାତିର ପୁରୁଷଙ୍କ ଲକ୍ଷଣ ବିଷୟରେ ଟିପ୍ସ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।